ରାଜ୍ୟରେ ବଢୁଛି ଶୀତ। 400 ତାପମାତ୍ରା 10 ডিগ্রি ତଳକୁ ଖସିଥିବା ବେଳେ ସୋନପୁର ରାଜ୍ୟର ସବୁଠାରୁ ଥଣ୍ଡା ସହରରେ ପରିଣତ ହୋଇଛି। ଏବେ କିଛି ଦିନ ରାଜ୍ୟର ତାପମାତ୍ରା ଏମିତି ହିଁ ରହିବ। 4-5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ଗତକାଲି ରାଜ୍ୟର ସମସ୍ତ ସ୍ଥାନରେ ପାଗ ଶୁଖିଲା ଏବଂ ଖରାଟିଆ ରହିଥିଲା। 10 ডিগ୍ରিରୁ ତଳକୁ ରାଜ୍ୟର 4 ସହରର ପାରଦ ଖସୁଛି। ସବୁଠାରୁ କମ୍ ସର୍ବନିମ୍ନ ରାତ୍ରିର ତାପମାତ୍ରା ସୋନପୁରଠାରେ 8.8 ডিগ୍ରି ରେକର୍ଡ ହୋଇଛି। ସେହିପରି ଦାରିଙ୍ଗବାଡ଼ିରେ 9 ডিগ୍রি, ଫୁଲବାଣୀରେ 9.8 ডিগ୍রি, ଅନୁଗୁଳରେ 10 ডিগ্রি ରେକର୍ଡ ହୋଇଛି।